Hello friends, good morning all of you. I welcome all of you to our YouTube channel. So friends, already ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓଟି କେଉଁ ଉପରେ ଆଧାରିତ, ଭିଡ଼ିଓଟିରେ କ'ଣ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜ୍ ପର୍ ଦ ଥମ୍ବନେଲ୍ ଆପଣମାନେ ଜାଣିସାରିଥିବେ ଯେ ମନ୍ତ୍ରୀଙ୍କର ବିବୃତି କ'ଣ ରହୁଛି ଏବଂ RTI ତଥ୍ୟ ଅନୁସାରେ ଆମର ଟିଚର ଭ୍ୟାକେନ୍ସିଟା କ'ଣ ରହିଛି, କେତେ ରହିଛି, ସେହି ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ କୁହାଯାଇଛି। ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଏହି ରିଲେଟେଡ୍ କୌଣସି ସୂଚନା ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗତ ତାରିଖ ଆମର 20/7/2022ରେ, 20/7/2022ରେ ଆମର ମାନ୍ୟବର MLA Shri Amar Prasad Satapathy ଏକ ପ୍ରଶ୍ନ ରଖିଥିଲେ। କାହାକୁ? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଯେ ରାଜ୍ୟରେ କେତେ ସଂଖ୍ୟକ କେଉଁ କେଉଁ ଶ୍ରେଣୀର ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଶିକ୍ଷା ପ୍ରଦାନର ଆବଶ୍ୟକତା ଦୃଷ୍ଟିରୁ ଏହି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେବେ କି? ଏହି ଦୁଇଟି ପ୍ରଶ୍ନ କରିଥିଲେ ଏବଂ ଏହାର ଉତ୍ତରରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସେ ଉତ୍ତର ରଖିଥିଲେ ଯେ ପ୍ରାପ୍ତ ତଥ୍ୟ ଅନୁସାରେ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ RTI RTE PTR ନର୍ମ ଅନୁସାରେ 1,73,910 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଥିବାବେଳେ 1,82,992 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ଏହାର ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏଟା ସେ ଉତ୍ତର ରଖିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୋଟିଫିକେସନ୍ ନମ୍ବର 22167 ଡେଟ୍ 4/10/2018, ଏହି ତାରିଖରେ ରେସନାଲାଇଜେସନ୍ ଅଫ୍ ଟିଚର୍ସ ସମ୍ବନ୍ଧରେ ନିୟମ ପ୍ରଣୟନ କରାଯାଇଛି। RTE act 2009 ଅନୁସାରେ ପ୍ରାଥମିକ ସ୍ତରରେ ପ୍ରତି 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଶିକ୍ଷକ ଏବଂ ପ୍ରାଥମିକ ସ୍ତରରେ, ସରି, ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରତି 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାନେ ଗୋଟିଏ ଶିକ୍ଷକ ନିଯୁକ୍ତି ହେବାର ମାନେ ବ୍ୟବସ୍ଥା ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହିସାବରେ କେତେ ଜଣ ଶିକ୍ଷକ ରହିପାରିବେ, ତାହା ଉପରୋକ୍ତ ନୋଟିଫିକେସନରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ପ୍ରାପ୍ତ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ଅନୁପାତ 24 ଥିଲାବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ଅନୁପାତ 20 ଅଟେ। ଏଇଟା ଥିଲା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ଉତ୍ତର। କାହାର ପ୍ରଶ୍ନ ଉତ୍ତର ଏଇଟା? ଆମର ଯେଉଁ ଅମର ପ୍ରସାଦ ଶତପଥୀ ଯେଉଁ ପ୍ରଶ୍ନ ରଖିଥିଲେ, ସେଇ ପ୍ରଶ୍ନର ଉତ୍ତର ମିତ୍ର ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରଖିଥିଲେ। ତ ଫ୍ରେଣ୍ଡସ୍, କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଗତ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତି ଅନୁସାରେ ୟୁଡାଇଜ୍ ପ୍ଲସ୍ 2020-21 ମସିହାରେ ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ RTE PTR ନର୍ମ ଅନୁସାରେ 1,73,910 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଥିବାବେଳେ 1,82,992 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ଏହି ହିସାବରେ 9082 ଜଣ ଶିକ୍ଷକ ସରପ୍ଲସ୍ ଅଛନ୍ତି, ଆଜ୍ ପର୍ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। କିନ୍ତୁ ଫ୍ରେଣ୍ଡସ୍, ଗତକାଲି ହିରେନ ଭେରିଆ ଭାଇ ଏକ ମାନେ RTI ମଗେଇଥିଲେ, ଯାହାକି ଗତକାଲି ତାଙ୍କ ପାଖରେ ଆସିକି ପହଞ୍ଚିଛି। ଏବଂ ଏ RTI କେଉଁଠାରୁ ଆସିଛି? ଓସେପାରୁ ଆସିଛି। ଏବଂ ସେହି RTIର ତଥ୍ୟ ଅନୁସାରେ ୟୁଡାଇଜ୍ ପ୍ଲସ୍ 2022 2021-22 ମସିହାରେ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ O tribal welfare department, ଯେଉଁଟାକି ଆମେ ST SC welfare department କହୁଛୁ, ଏ ଦୁଇଟି ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ RTE PTR ନର୍ମ ଅନୁସାରେ ଆମର 1,96,769 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଇନକ୍ଲୁଡ଼ିଂ ହେଡ୍ ଟିଚର ବା ହେଡ଼ମାଷ୍ଟରଙ୍କର ଆବଶ୍ୟକତା ରହିଛି। 1,96,769 ଜଣ ଇନକ୍ଲୁଡ଼ିଂ ହେଡ୍ ଟିଚର, ଏତିକି ଟିଚରଙ୍କର ଆବଶ୍ୟକତା ରହିଛି। କିନ୍ତୁ ଅଛନ୍ତି କେତେ? 1,68,679 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ଇନକ୍ଲୁଡ଼ିଂ ହେଡ଼ମାଷ୍ଟର, କାର୍ଯ୍ୟରତ ଅଛନ୍ତି। ତ ଫ୍ରେଣ୍ଡସ୍, ଏହି RTI data ଅନୁସାରେ ଆମର କେତେ ଅଛି? 28,090 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆମର ଏବେ ମଧ୍ୟ ମାନେ କମ୍ ଅଛନ୍ତି ବା ଏବେ ମଧ୍ୟ ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ଏହି RTI ମାନେ ଯେଉଁ ମଗା ହେଇଛି, ଏ RTIରୁ ମିଳିଥିବା ଡାଟା ହିସାବରେ ଏବଂ ମନ୍ତ୍ରୀ ଯେଉଁ 2021 ମସିହାରେ ଡାଟା ବିଧାନସଭାରେ ପ୍ରଦାନ କରିଥିଲେ, ଏହି ଡାଟା ଅନୁସାରେ ଉଭୟ ବିଭାଗରେ 28,090 ଜଣ ଶିକ୍ଷକ ଡାଟା ନିଅଣ୍ଟ ଅଛନ୍ତି, ଶିକ୍ଷକ ନିଅଣ୍ଟ ଅଛନ୍ତି। ଏହି ନିଅଣ୍ଟ ପଦବୀକୁ ଉଭୟ ବିଭାଗର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଜରିଆରେ କିମ୍ବା ଗଣଶିକ୍ଷା ବିଭାଗରେ JTC ନିଯୁକ୍ତି ଦେଇ ସରକାର ପୂରଣ କରିବେ, ସେଥିପାଇଁ ଚେଷ୍ଟା କରାଯିବ ବା ଆମ ପକ୍ଷରୁ ଏଇଟା ଚେଷ୍ଟା ଚାଲିଛି ଏବଂ ଏଥିପାଇଁ ସରକାରଙ୍କୁ ବାରବାର ଅନୁରୋଧ ମଧ୍ୟ କରାଯାଉଛି। ଏହି RTI ଡାଟାର ଅଫିସିଆଲ ଲେଟର ଆପଣମାନେ ପାଇପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସେୟାର କରୁନାହୁଁ, because ଆପଣମାନେ ଜାଣିଛନ୍ତି ଯେତେବେଳେ ବି କୌଣସି ଏକ ଡାଟା ସେୟାର କରାହେଉଛି, ତାକୁ ବହୁତ କମ୍ ସମୟ ମଧ୍ୟରେ କିଛି ୟୁଟ୍ୟୁବର ବା କିଛି ଖଳ ପ୍ରକୃତିର ଲୋକମାନେ ତାକୁ ତାର ମିସୟୁଜ୍ କରୁଛନ୍ତି। ଏଣୁ ଆମେ ଏଠି ତା'ର ଡାଟାକୁ ସେୟାର କରୁନୁ। କିନ୍ତୁ ଆଗାମୀ ଦିନରେ ଆମର ହିରନ ଭାଇଙ୍କର ଅଫିସିଆଲ ଆମର ଯେଉଁ ୟୁଟ୍ୟୁବ୍, ଆମର ଯେଉଁ ଟ୍ୱିଟର ଚ୍ୟାନେଲ୍ ଅଛି ବା ଟ୍ୱିଟର ଆକାଉଣ୍ଟ ଅଛି କିମ୍ବା ଫେସବୁକ୍ ଆକାଉଣ୍ଟରେ, ତାକୁ ଆମେ ଆଗାମୀ ଦିନରେ ସେୟାର କରିବୁ। ଆପଣମାନେ ଏହା ଉପରେ ପୁରା ଫୁଲ୍ ଡାଟାଟା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓର ମାନେ ତାତ୍ପର୍ଯ୍ୟ, ମାନେ ଯାହାକି ମନ୍ତ୍ରୀ କ'ଣ କହୁଛନ୍ତି ଏବଂ RTI ଡାଟାରେ କ'ଣ ଅଛି। ଏବଂ ଏହି RTI data ଅନୁସାରେ ବାରମ୍ବାର ଆମେ କହୁଛୁ ଯେ ଡାଟା ଅନୁସାରେ ଆମେ ଲଢ଼ିବା, ଡାଟା ଅନୁସାରେ ଆମେ ସରକାରଙ୍କୁ ଅନୁରୋଧ କରିବା। ତ ଏହି ଡାଟା ଅନୁସାରେ ଆମେ କାର୍ଯ୍ୟ ମାନେ ଆମର ଚଲେଇଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଲିଖିତ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ। ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହିରେନ ଭାଇ ଗୋଟେ ଲେଟର୍ କରିଥିଲେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ପୁଣି ଥରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏକ ଲେଟର୍ କରାଯାଇଛି ଯେ ଯଥାଶୀଘ୍ର ଆପଣମାନେ ଶିକ୍ଷକ ପଦବୀ ପୂରଣ କରନ୍ତୁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏକ ଲେଟର୍ କରାଯାଇଛି। ଆଗାମୀ ଦିନରେ ଆଶା କରୁଛୁ ଯେ ସେଠୁ ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏକ ଲେଟର୍ ଆସିବ ଏବଂ ସେଠି କୁହାଯିବ ଯେ ଶିକ୍ଷକ ରିକ୍ରୁଟମେଣ୍ଟ ବାହାର କରାଯାଉ। ତ ଫ୍ରେଣ୍ଡସ୍, ଏହା ଭିତରେ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି ଯେ ଆମର JTC syllabus ମଧ୍ୟ ସେୟାର କରାହେଇଛି। ସେକେଣ୍ଡରେ ଆମର JTC ମାନେ ସିଲାବସ୍କୁ ନେଇ ଯେଉଁ ଗାଇଡ଼ ଆସିବା କଥା, ସେ ଗାଇଡ଼ ମଧ୍ୟ ଆସିଯାଇଛି। ତ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ବହୁତ କମ୍ ସମୟ ମଧ୍ୟରେ ଆମର ପ୍ରଚେଷ୍ଟା ଜରିଆରେ ବା ସମସ୍ତଙ୍କର ଯେଉଁ ଆଶା ଅଭିପ୍ସା ରହିଛି, ତା ପୂରଣ ହେବାକୁ ଯାଉଛି। JTC requirement ଆସିବ। କିନ୍ତୁ ଏହି ଭିତରେ ଶେଷରେ ଆଉ ଏକ ଅନୁରୋଧ ରହୁଛି ଯେ କୌଣସି ଖଳ ପ୍ରକୃତିର ଲୋକ ପାଇଁ ବା କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲକାରୀ ଲୋକଙ୍କ ମନଗଢ଼ା କାହାଣୀରେ ନ ଯାଇ ସରକାର ବିରୋଧୀ କୌଣସି କାର୍ଯ୍ୟକଳାପ କରନ୍ତୁ ନାହିଁ। ଅପେକ୍ଷା କରନ୍ତୁ ପେସେନ୍ସଫୁଲି ଏବଂ ପଢ଼ାପଢ଼ି ଜାରି ରଖନ୍ତୁ। ଆଗାମୀ ଦିନରେ JTC ନିଶ୍ଚୟ ଆସିବାକୁ ଯାଉଛି। ଏବଂ ଫ୍ରେଣ୍ଡସ୍, ଏଭଳି କିଛି ଇନଫର୍ମେସନ୍ ପାଇଁ ବା JTC regarding କୌଣସି ପ୍ରକାର ଇନଫର୍ମେସନ୍ ପାଇଁ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେଇ ଦିଆଯିବ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି। Thank you and good bye.